ଛୋଟ ହେଉ କି ବଡ଼ ହସ୍ପିଟାଲ, ସବୁଠି ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ମିଳିବ। କେବଳ ଚିକିତ୍ସା ନୁହେଁ, ହସ୍ପିଟାଲର ପରିବେଶ ମଧ୍ୟ ବଦଳିବ। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଏକ ନୂଆ ଯୋଜନା, ଯାହାର ନାଁ ରହିଛି ଆମ ହସ୍ପିଟାଲ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହି ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲର ରୂପାନ୍ତରଣ କରାଯିବ। ପ୍ରଥମ ବର୍ଷରେ 149ଟି ହସ୍ପିଟାଲର ଭିତ୍ତିଭୂମି ସୁଦୃଢ଼ କରାଯିବା ସହ ଆସନ୍ତା 5 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ 1858ଟି ସରକାରୀ ହସ୍ପିଟାଲର ରୂପାନ୍ତରଣ ହେବ। ଏଥିପାଇଁ ରାଜ୍ୟ ସରକାର 3373 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ହସ୍ପିଟାଲର ନବୀକରଣ, ପୁନରୁଦ୍ଧାର, ନୂଆ ନିର୍ମାଣ, ଦକ୍ଷତା ବିକାଶ ଭଳି କାର୍ଯ୍ୟ କରାଯିବ। ସେହି ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ସହଯୋଗୀଙ୍କ ପାଇଁ ବିଶ୍ରାମାଗାର, ଥଣ୍ଡା ଏବଂ ଗରମ ପାନୀୟ ଜଳର ବ୍ୟବସ୍ଥା, ରୋଗୀ ଭିଡ଼ ହେଲେ ଅଧିକ ଆଉଟଡୋର କାଉଣ୍ଟର, ହେଲ୍ପ ଡେସ୍କର ବ୍ୟବସ୍ଥା ରହିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।